ନମସ୍କାର, ଜୟ ଜଗନ୍ନାଥ। ଖଟା ମିଠା କବିତା ଅଗଣାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଉତ୍ତମ। ହଁ ସାଥୀ, ପ୍ରତିଦିନ ଭିନ୍ନ ଭିନ୍ନ ସ୍ୱାଦର କବିତା ଆମେ ଆମ ଅଗଣାରେ ଆମେ ଆପଣମାନଙ୍କ ପାଇଁ ଉପସ୍ଥାପନ କରି ଆସିଛୁ। ଆଜି ଏକ ସୁନ୍ଦର ଶୀର୍ଷକ, ଆଜିର ଏ ବିଷୟ ମୋ ଗାଁ। ସତରେ ଗାଁକୁ ନେଇ ଅନେକ ମିଠା ମିଠା ସ୍ମୃତି ମନରେ ରହିଛି। ମୋ ଗାଁ, ମୋ ଜନ୍ମଭୂମି, ମୋ ବରିଗୁମା। ପେଟ ପାଟଣା ପାଇଁ ଗାଁଠୁ ଦୂରରେ ଅଛି ସତ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ମନେ ପଡ଼େ ମୋର ଗାଁ, ଭାଇଚାରାର ମୋର ଗାଁ ବରିଗୁମା। ଅନେକ ପୂଜା ପାର୍ବଣରେ କାନ୍ଧକୁ କାନ୍ଧ ମିଳେଇ ଆମେ ସାଙ୍ଗସାଥିମାନେ ଏକାଠି ହୋଇ କେତେ ଯେ ପର୍ବ ପାର୍ବଣ ପାଳିଛୁ। ଏଠି ବାଲିଯାତ୍ରା, ରଥଯାତ୍ରା ପ୍ରତିଟି ମୁହୂର୍ତ୍ତରେ ମୋ ଜୀବନକୁ ରଙ୍ଗୀନ କରିଦିଏ। ଆଉ ସବୁବେଳେ ମନେ ପଡ଼େ ଭାଇମାନଙ୍କ ସହିତ ସେଇ ଚା ଖଟି, କେତେ କଥା ସେଇଠି ଆଲୋଚନା ହୁଏ। ଆଉ ସବୁବେଳେ ମନେ ପଡ଼େ ଭୈରବୀ ମନ୍ଦିର, ଆଉ ମନରେ ଉଙ୍କି ମାରେ ସେଇ ରାଜଡ଼ା ବନ୍ଧ। କେଜାଣି କାହିଁକି କେଉଁ ଜନ୍ମର ସମ୍ପର୍କ ମୋର ବାନ୍ଧି ହୋଇଯାଇଛି ମୋର ଜନ୍ମଭୂମି ମୋ ବରିଗୁମା ସହିତ। ଏମିତି କେଉଁ ଦିନ ନାହିଁ ମୋ ଗାଁକୁ ମୁଁ ମନେ ପକେଇନି। ସବୁବେଳେ ସ୍ମୃତି ରାଇଜରେ ସଜଫୁଟା ଫୁଲଟିଏ ଭଳି ବଞ୍ଚି ରହିଛି ମୋର ଗାଁ, ମୋର ସେ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନରେ। ତେବେ ଆଉ ଡେରି ନକରି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଆଜିର ଏହି ସୁନ୍ଦର କବିତା, ଆଉ ଏ କବିତାର ଶୀର୍ଷକ ମୋ ଗାଁ। ଜନମ ଭୂମି ମୋ ସରଗଠୁ ବଳି, ସେହି ମୋ ମାଟି ମା, ସବୁଠୁ ସୁନ୍ଦର ମୋର ଗାଁ। ଜନମ ଭୂଇଁ ମୋ ସବୁଠାରୁ ବଳି, ସେହି ମୋ ମାଟି ମା, ସବୁଠୁ ସୁନ୍ଦର ମୋର ଗାଁ। ଭୂଗୋଳ ପଥି ପତରେ ପଛେ ନଥାଉ ତାର ନାଁ, ସବୁଠୁ ସୁନ୍ଦର ଲାଗେ ମୋର ସେଇ ଗାଁ। କୋଇଲି ରାବେ ଆମ୍ବ ଡାଳରୁ, ସବୁଜ ସୁଜିମା ପାହାଡ଼ ତଳୁ, ମାଟିର ମହକ ଜଣେଇ ଦିଏ ସେଇ ମୋ ଜନନୀ ମା, ସବୁଠୁ ସୁନ୍ଦର ଲାଗେ ମୋର ସେଇ ଗାଁ। ବରଷା ରାଣୀର ଆଗମନରେ ଗଛ ପତରର ସବୁଜିମାରେ ଦିଶଇ ନୂଆ ନୂଆ, ସବୁଠୁ ସୁନ୍ଦର ଲାଗେ ମୋର ସେଇ ଗାଁ। ହଁ ସାଥୀ, ଗାଁର ମିଠା ମିଠା ମହକ ସବୁବେଳେ ମନରେ ଭରିଦିଏ ଅନେକ ଶିହରଣ, ଆଉ ଗାଁ ପ୍ରତି ଏକ ଆକର୍ଷଣ ସବୁବେଳେ ମନ ଭିତରେ ଥାଏ। ଛୁଟିଟିଏ ମିଳିଲେ କିଭଳି ଗାଁକୁ ଟାଣି ହୋଇ ଚାଲିଯାଏ, ମୁଁ ନିଜକୁ ବି ନିୟନ୍ତ୍ରଣ କରିପାରେ ନାହିଁ। ସତରେ ଏଭଳି ନିଆରା ସମ୍ପର୍କ ପ୍ରତ୍ୟେକ ବ୍ୟକ୍ତିଙ୍କର ନିଜର ଜନ୍ମଭୂମି ପ୍ରତି ରହିଆସିଛି ଆଉ ଆଗକୁ ରହିଥିବ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଉ ଶେଷରେ କହି ରଖୁଛି, ଆମର ଏଇ ସୁନ୍ଦର ସୁନ୍ଦର କବିତା ପ୍ରତିଦିନ ଆପଣମାନେ ଭେଟରେ ପାଇବେ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁ ପରିମାଣରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ଥାଉ। ଆହୁରି ସୁନ୍ଦର ସୁନ୍ଦର କବିତା ଆପଣମାନଙ୍କ ପାଇଁ ଭେଟି ଦେବାର ପ୍ରେରଣା ମିଳୁ, ସେତିକି କହିବି। ଜୟ ଜଗନ୍ନାଥ, ଜୟ ସିଆରାମ।